ନମସ୍କାର ଦର୍ଶକ ବନ୍ଧୁ, କଥାରେ କଥାରେକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ଯେଉଁମାନେ ବି କଳାକୁ ଭଲ ପାଆନ୍ତି ସବୁ କଳାକାରଙ୍କର ଗୋଟେ ବଡ଼ ଡ୍ରିମ୍ ଥାଏ ବଲିଉଡ଼କୁ ଯିବା, କିନ୍ତୁ ତାଙ୍କର ଠିକଣା ବଲିଉଡ଼। ଯିଏ ଆଜିର ଅତିଥି ସୁବାଷ ସାହୁଙ୍କ କଥା ମୁଁ କହୁଛି, ନ୍ୟାସନାଲ ଫିଲ୍ମ ଆୱାର୍ଡି ସାଉଣ୍ଡ ଇଞ୍ଜିନିୟର ହେଉଛି ତାଙ୍କର ଡେଜିଗ୍ନେସନ। କଥା ହେବା ତାଙ୍କ ସହିତ, ଜାଣିବା ବଲିଉଡ଼ରେ ତାଙ୍କର ସଫର କେମିତି ଚାଲିଛି। कहीं कोई बच्चा बच्चा तो नहीं ठहर गया ना? नमस्कार, स्वागत आपणको आम कार्यक्रम। धन्यवाद। गोटे थर नेशनल अवार्ड पाइबा इज लाइक अ ड्रीम, दीदी थर पाई जाई छंती, लक ना एफर्ट? देखंतु लकटा सेमिति किछ मु बिलीव करेनी। लक इज नथिंग बट द आपणको जीवनर जो एफर्ट आपण जीवन सारा करिछंती, मे बी दैट इज द आउटकम ऑफ एफर्ट इज लक। बट समटाइम्स लगे एमती आपन को कि जितेबले आपन सूता खीर जो फरक थाए बेस्ट एंड जस्ट सेकेंड बेस्ट, आप देखिए वेरी सूता खीर फरक। मत लगुच कहीं ना कहीं डेस्टिनी गोटे अच्छी। मुझे कौच मोर ऑस्कर जूरी सपोज मुझी तीन थर 11, 14 कौन हुए, सपोज माइंड टेस्ट समय मुझे गोटे फिल्म को बिलीव कै, सपोज यू आर ए जूरी आपन गोटे बिलीव करती, बट गोटे फिल्म आसला व्हिच इज दिस थिंग्स, बट दिस इज नॉट मोर रुचि फिल्म और पांच जन नॉट रुचि फिल्म। से पर्टिकुलर पॉइंट ऑफ टाइम लोकंर थॉट कौन आर को फिल्मटा आसला से फिल्मटा कौन कौन से गोटे डेस्टिनी काम कैर डेफिनेटली, क्योंकि दैट एगेन डिपेंड अल्सो ऑन यू। ताकू भी छाड़ी जब देखिए अनदर थिंग, योर मूड अल्सो फ्लक्चुएट ऑलवेज। आप देखिए आज बर्तमान सडनली जाइंट गोटे कि आप घुसा होकर आई जिनसा चेंज हो, यू वोंट लाइक एनीथिंग से दैट पर्टिकुलर पॉइंट ऑफ टाइम। मूड स्विंग, हाँ से समय अल्सो दैट डिपेंड्स कि व्हाट काइंड ऑफ मूड यू आर कैरिंग। मे बी सेम फिल्म इज अ हिट बट यू डोंट लाइक बिकॉज यू आर कैरिंग समथिंग एल्स इन योर माइंड, व्हिच दैट पर्टिकुलर थिंग व्हाट यू आर वाचिंग दैट्स नॉट इंपोर्टेंट फॉर यू। आम समस्त गोटे गर्वर कथा, आप बॉलीवुड रे जाई के काम करछन्ती, किंतु सेठी जहां मानक संगे आप काम करछन्ती, जेतेले से माने सुनंती जे ओडिसा रु सुभाष आछन्ती, कॉलेज मानकर फर्स्ट रिएक्शन कोन थाय? मोर जो बैचमेट स्कूल फिल्म से माने बिलीव करो ओडिशा विषय कह पर्सनाल विषय कहशा विषय कह पर्सनाल विषय मुझे कौच आई वाज ए मेडिकल स्टूडेंट। मैंने लोकों मन में आम फैमिली मन में गोटे आम सब भ्रांत धारणा अच्छी, जी बेस्ट करलवेज ट्राए बेस्ट एमती किसी न था। मत लगुच गोटे पर्टिकुलर कौ परेश बढ़ी मे बी चेंज अफ प्लेस चेंज अफ सिचुएसन सराउंडिंग सेटा भी बहुत टाइम काम करे। जेहेतु मुझ गाँव में पढ़ू थी सपोज मुझे मीडियो करी बिकज माई फैमिली मे बी मो फादर वाज स्टैंडर्ड थर्ड बट सी ट्राइड टू मेक माई सेल्फ बी मोर एजुकेटेड। कितु नौज छुआ थी भितर आमको करेक्ट एजुकेशन देते बट स्कूल पढ़ाते आम समस्त करूँ जो मानक पैसा था दुटा छुआ थे से अधिक भुवनेश्वर पढ़ाते से कैसे कौन हुए वी आई रिस्ट इन एफ टी आई इट वाज ए कल्चरल सक। मैंने सडनली गोटे आप सफ्ट मारे और जोर में मारे दैट सडनली यू कैन टेक इट बिकज यू आर नॉट एक्चुअली रेडी फॉर दैट पर्टिकुलर हिट। द सेम वे द कल्चरल शॉक इन पुणे एफटीआई इट वाज ह्यूज चेंज, आई नेवर एक्सपेक्टेड कि दैट काइंड ऑफ सराउंडिंग बियॉन्ड एक्सपेक्टेशन एंड सडनली तापरे स्लोली स्लोली यू हैव टू टेक ऑब्जर्व दैट पर्टिकुलर थिंग स्लोली जब ऑब्जर्व करेंगे देन खोलिए। आप खोला पर बिगिनिंग इट विल बी वेरी डिफिकल्ट फॉर यू बिकज द काइंड ऑफ सिचुएशन यू हैव कम इन ता देहर आपको सबगुड़ाक आक्वेयर करवा निज जिनस को ओपन अप करवा इट इज इट टेक्स सम टाइम। बेसिकली जमी मुझे कहूँ ओडिशा रे मो छुआटी बेले गाँव आम टीचर को टीचर भी पढ़ुते शिव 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 मानने किसी नहीं सुभाष स स स किसी फरक ना आम स स फरक नहीं आम सी क्यारी करके जाइ से गलापर आम शिव को शिव कहू अरे शिव फुल को फुल और फुल को फुल लोक आम बैच सब हसुले द फर्स्ट इयर इट वाज मोरल डिप्रेशन फॉर मी इट वाज सीरियसली माय बैचमेट यूज टू काइंड ऑफ पुल माय लेग इवन गर्ल्स मे बी दैट मेड मी वेरी स्ट्रॉन्गर एंड सडनली लोक जो एवं भावुन मैं बैचमेट आ रही सी तो मीडिया स्टूडेंट 55 रुकता स्वप्न रुकता मे बी आई ऑलवेज ट्राई टू मेक माइ सेल्फ पुश लिटिल बियंड व्हाट आई वाज नथिंग इज इम्पॉसिबल। मत लगुच
ମୋତେ ଲାଗୁଛି ଏଇ ଜିନିଷ ଗୁଡ଼ାକ କରିବା ଦ୍ୱାରା ଆଣ୍ଡ ଇନ୍ ମାଇ ଲାଇଫ ବୋଧେ ମୋତେ ଲାଗୁଛି ଟିଲ୍ ନାଓ ଆଇ ହାର୍ଡଲି ସ୍ଲିପ୍ 4.5 to 5 hours ମ୍ୟାକ୍ସିମମ୍ ମୁଁ ଏକ୍ଜାକ୍ଟଲି ସେଇ କଥା ପଚାରିବା ପାଇଁ ଚାହୁଁଥିଲି ଯେ ଦିନରେ 18 to 20 hours ଆପଣ କାମ କରିବେ ଆରାମସେ 4 hours ନିଦ କ'ଣ ସଫିସିଏଣ୍ଟ ଏତେ କାମ କରିଥିବେ ମେବି ଦାଟ ଏନର୍ଜି ଆଣ୍ଡ କରିବାର ଗୋଟେ ସ୍ପୃହା ଆଣ୍ଡ କରିବା ଅପେକ୍ଷା ଦ ରେସ୍ପନ୍ସିବିଲିଟି ୟୁ ହାଭ୍ ଟେକିଟ୍ ଯେପର୍ଯ୍ୟନ୍ତ ମୋତେ ଲାଗୁଛି ଯେପର୍ଯ୍ୟନ୍ତ ଆପଣଙ୍କର ଗୋଟିଏ ସ୍ପୃହା ଥିବ ଇଣ୍ଟରେଷ୍ଟ ଥିବ ଟୁ ଡୁ ସମଥିଙ୍ଗ ଆଣ୍ଡ ଆପଣଙ୍କ ସପୋଜ ୟୁ ଆର୍ ଏ ପ୍ରଡ୍ୟୁସର୍ ୟୁ ଆର୍ ଡିରେକ୍ଟର ୟୁ ହାଭ୍ କମ୍ ଟୁ ମି ଆଣ୍ଡ ୟୁ ହାଭ୍ କମ୍ ୱିଥ୍ ଅ ମୋଟିଭ୍ ଆଇ ହାଭ୍ ଟୁ ୱାର୍କ ୱିଥ୍ ସୁଭାଷ ସାହୁ ଦେନ୍ ଇଜ୍ ମାଇ ଦିସ୍ ଥିଙ୍ଗସ୍ ଟୁ କେମିତି ମୋର ଯେଉଁ ପୋଜିସନ୍ ପାଇଁ ଜଣେ ଆସିଛି ୱେଦର୍ ହି ହାଜ୍ ଗିଭିନ୍ ମନି ନଟ୍ ଗିଭିନ୍ ମନି ବଟ୍ ଇଫ୍ ହାଭ୍ ଟେକନ୍ ମାଇ ୱାର୍କ then it is my thing that if I am taken then I am my total 100% responsibility is my tapore sei jinish ta kariba dara and sprua ta badheba dara and then I don't think actually apan gotie jinish dekhibe je psychologically jetal sei jinish ta bhabi are mu souni then it will affect matlab je kaam bhitare apan jo ta karchanti enjoy kor addiction he enjoy kortibe imiti mane nahi ki mate ଶୋଇବା ପାଇଁ ଇଏ ହୁଏନି କେମିତି କ'ଣ ଏଇ ଲାଇନ୍ ପ୍ରତି ଇଣ୍ଟରେଷ୍ଟ ଆସିଲା ମୁଁ ତ ଛୁଆଟି ବେଳୁ ଭାବିଥିଲି ମୁଁ ଗୋଟେ ଆକ୍ଟର ବନିବା ପାଇଁ ମୁଁ ଯାଇଥିଲି ଆଣ୍ଡ ଗୋଟିଏ ହେଉଛି ପ୍ରଥମ କାରଣ ମୋ ଭାଇ ଦୁଇ ଭାଇ ଗାଁରେ ଡ୍ରାମା କରନ୍ତି ସେମାନେ ଡାଇରେକ୍ଟର ସେମାନେ ହିରୋଇନ୍ ସେମାନେ କରନ୍ତି ସେଇଠୁ ଆମର ହାଇସ୍କୁଲରେ କ'ଣ କି ଗାଁରେ ଆଗରୁ ଆପଣ ଯେବେ ଦେଖିବେ କଲଚରାଲି ଆମର କିଛି ଆଡ଼ଭାନ୍ସ ନଥିଲା ଗାଁରେ ଗୋଟିଏ ଭଲ ଜିନିଷ ହେଉଛି ଗାଁରେ ବର୍ଷରେ ସମର ଭାକେସନ୍ ହେଲା ମାସେ ଛୁଟି ଅଛି ଚାଲ ଆମେ ଗୋଟିଏ ସମସ୍ତେ ମିଶିକି ଡ୍ରାମା କରିବା 5 to 2 ନେଇକି ବାଁଶର ସେ କାଟିକି ଗୋଟେ କିଏ ତଲୱାର ବନେଇଦେଲା ଇଏ କରିକି ପ୍ରାକ୍ଟିସ୍ କଲେ 10 to 10 ନେଇ ଗୋଟେ ଷ୍ଟେଜ୍ କଲେ ଗାଁରେ 2 ଗୋଟେ ଭଲ କଲଚରାଲ ଫଙ୍କସନ୍ ହେଲା ସେଇଥିରେ ମୁଁ ଆକ୍ଟିଂ କରିବା ଆରମ୍ଭ କଲି ଇନ୍ସପାୟାର୍ଡ ବାଇ ମାଇ ବ୍ରଦର୍ସ ତାପରେ ସମହାଉ କେମିତି ମୋତେ ଜଣାପଡ଼ିଲା ମୁଁ ଜାଣିନି ମିଥୁନ ଚକ୍ରବର୍ତ୍ତୀ ଶତ୍ରୁଘ୍ନ ସିହ୍ନା ଏମାନେ ସବୁ ଜୟା ବଚ୍ଚନ ସପ୍ନା ଆଜମୀ ଏମାନେ ସବୁ FTI ପୁନାରେ ପଢ଼ିଛନ୍ତି ଦାଟ୍ ଲିଡ୍ସ ମି ଟୁ କୋଉଠି ନା କୋଉଠି ମୋତେ ଆକ୍ଟର ବନିବାର ଅଛି ସୁବାସ ସାହୁ ଯଦି ପୁନେର FTI କୁ ଯିବେ ବୋଧେ ସିଏ ସକ୍ସେସଫୁଲ ହେବେ ସେମିତି ଲାଗିଲା ଦାଇ ଦ ଓନ୍ଲି ପ୍ଲେସ୍ ୱେର୍ ଆଇ ୱାଣ୍ଟ ଟୁ ଷ୍ଟଡି ବଟ୍ କେମିତି ଯିବି ମୁଁ ଜାଣିନି ଇଭିନ୍ ପେପର୍ ନଥିଲା ନ୍ୟୁଜ୍ ନଥିଲା TV ନଥିଲା ମୋ ପାଖରେ ମୁଁ ତ TV ଦେଖିଲି ବୋଧେ ମୋର ଇଣ୍ଟରମିଡ଼ିଏଟ୍ ପରେ ଯାଇ ଗୋଟେ ସାଙ୍ଗ ଘରେ ସେ ପର୍ଯ୍ୟନ୍ତ ମୁଁ TV ଦେଖିନଥିଲି ମୁଁ ଯିବା ପୂର୍ବରୁ ମୁଁ ଗୋଟେ ଇଞ୍ଜିନିୟର ଥିଲି ମୋଦି ଜେରକ୍ସରେ ଜବ୍ କରୁଥିଲି ଆମେ ଡିଗ୍ରୀ ଇନ୍ ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନ୍ ଇଞ୍ଜିନିୟରିଂ ମୁଁ ଜବ୍ କରୁଥିଲି ମୋଦି ଜେରକ୍ସରେ ମୁଁ ଛାଡ଼ିକି ସେଠିକି ଯାଇଛି ଆଉ ମୁଁ ସଡନ୍ଲି ରିଅଲାଇଜ୍ କଲି ଆର୍ ଦିସ୍ ପର୍ଟିକୁଲାର ଆଇ ଜଏଣ୍ଟ FTI ବିଟ୍ ଲେଟ୍ ମୁଁ କହିଲି କ'ଣ କରିବି ବଟ୍ ମୋତେ ଲାଗୁଛି ଯଦି ସବୁ ଜିନିଷର ଗୋଟେ ହୋଲ୍ଡିଂ ଅଛି ଆପଣ ଯେବେ କରେକ୍ଟଲି ହୋଲ୍ଡିଂ କରିକି ୟୁ ହାଭ୍ ଟୁ କାଇଣ୍ଡ ଅଫ୍ ନିଜର ଯେଉଁ ଲିମିଟେସନ୍ସ ଅଛି ତାକୁ ଯାଇକି ଆପଣ ମାନେ ନିଜକୁ ହୋଲ୍ଡ କରିବେ ସେ ଜିନିଷରେ ଏବେ ବି ଯେବେ ଦେଖିବେ ଆଜ୍ ଏ ଫ୍ଲୁଏନ୍ସି ମୋର ସେଟା ଯାଇନି ଏଗୁଡ଼ାକ ଆମର ଯେଉଁ ପୁରୁଣା ଲୋକ ଅଛନ୍ତି ସେଗୁଡା ଯିବନି ବଟ୍ ମାର୍ଜିତ ହେଇଛି ସୁଭାଷ ଭାଇ ଯେଉଁମାନେ ଆପଣଙ୍କୁ ଜଣେ ର ହିସାବରେ ଦେଖିଛନ୍ତି ଆପଣଙ୍କୁ ଖଣ୍ଡି ଇଂଲିଶ କହିବାର ଶୁଣିଛନ୍ତି ସେମାନେ ଯେତେବେଳେ ଆଜି ଆପଣଙ୍କ ହାତରେ ଆୱାର୍ଡ ଦେଖନ୍ତି କ'ଣ କୁହନ୍ତି ସେମାନେ ବଟ୍ ଡେଫିନେଟଲି ମେ ବି ତାଙ୍କ ପାଇଁ ମୁଁ ଜାଣିନି ସମଟାଇମ୍ସ ୟୁ କ୍ୟାନ୍ ସେ ଆରେ କେମିତି ପଳେଇଲା ସମଟାଇମ୍ସ ଦେ ଆର୍ ରିଅଲି ପ୍ରାଉଡ୍ ଦେ ଆର୍ ଭେରି ଲାଇକ୍ ୟୁ ହାଭ୍ ଡନ୍ ସମଥିଙ୍ଗ ଇନ୍ ଆ ବ୍ୟାଚ୍ ଯେଉଁ କି ଆମେ କରିପାରିଲେନି ଇଭିନ୍ ଇମ୍ ସରାଉଣ୍ଡିଙ୍ଗ ଆଇ ଏମ୍ ସୋ ହାପି ଇଭିନ୍ କଟକରେ କିଛି ଲୋକ ଅଛନ୍ତି ବାଲେଶ୍ୱରରୁ ଅଲଗା ଅଲଗା ଜାଗାରୁ ଆଫ୍ଟର ମାଇ ଫର୍ଷ୍ଟ ନ୍ୟାସନାଲ୍ ଆୱାର୍ଡ ଆଇ ୟୁଜ୍ ଟୁ ଗେଟ୍ କଲ୍ ମାନେ ଫର୍ଷ୍ଟ ଟାଇମ୍ ମୁଁ ଦେଖିଲି ଗୋଟେ ଟେକ୍ନିସିଆନ୍କୁ ଏତେ ଫୋନ୍ କଲ୍ ଯାଉଛି ମୋ ପୁଅ କରିବା ପାଇଁ ଚାହୁଁଛି ଆପଣଙ୍କ ପେପର୍ରେ ଫଟୋ ଦେଖିଲୁ ଆଣ୍ଡ ସୋ ଇନ୍ସପାୟରିଂ ଷ୍ଟୋରି ଆପଣ ଗୋଟେ ଗାଇଡ଼ କରନ୍ତୁ କେମିତି କରିବ ଏଇଗୁଡ଼ାକ ଆକ୍ଚୁଆଲି ବହୁତ ଭଲ ଲାଗେ ଆଟ୍ଲିଷ୍ଟ ସମୟର ଖାଲି ଆକ୍ଟର ନୁହଁ ଆଜିକାଲି ଫିଲ୍ଡରେ ତ ମୋତେ ଆଜିକାଲି ଦୁନିଆରେ ତ ଏମିତି ହେଇଗଲାଣି ସବୁ ଜିନିଷରେ ଅପରଚ୍ୟୁନିଟି ଅଛି ବଟ୍ ଗୋଟିଏ ଶିଖରରେ ପହଞ୍ଚିବା ପାଇଁ ହେଲେ ଆପଣଙ୍କୁ ସେଇ ଯେଉଁ ପୁସ୍ଟଟା ଦରକାର ସେ ପୁସ୍ଟଟା କରିବା ପାଇଁ ପଡ଼ିବ ଖାଲି କହିଦେଲେ ହେବନି କି ଆରେ ମୁଁ ବହୁତ ଚେଷ୍ଟା କରୁଛି ଦାଟ୍ ଇଜ୍ ନଟ୍ ଦ ଲିମିଟ୍ ଯଦି ଜଣଙ୍କୁ କ୍ରେଡିଟ୍ ଦେବା ପାଇଁ କୁହାଯାଏ କିଏ ସେ କ୍ରେଡିଟ୍ ଟେକର୍ କ୍ରେଡିଟ୍ ଏଇଆ ଦେବି କି ମୋ ପ୍ୟାରେଣ୍ଟସ୍କୁ ଫାଦର୍କୁ ଆଣ୍ଡ ମୋ ଭାଇମାନଙ୍କୁ ସୁବାସ ଭାଇ ମାଡ଼ି ଚାଲିଥିଲେ କ୍ୟାରିୟର୍ରେ ଟର୍ଣ୍ଣିଂ ପଏଣ୍ଟଟା କେତେବେଳେ ଆସିଲା ଇଏ ତ ଫିଲ୍ମ ହେ ମାନେ କେତେବେଳେ ଲାଗିଲା କି ବାକି ଫିଲ୍ମଟା ମୋର ଏବେ ହିଁ ଲାଇଫ୍ରେ ଷ୍ଟାର୍ଟ ହେଲା ଓଙ୍କାର ତା ପୂର୍ବରୁ ଯଦିଓ ମୁଁ ଅଲମୋଷ୍ଟ ଲାଇକ୍ 9 କାମ କରିସାରିଥିଲି 10 କିନ୍ତୁ 9-10 ଭିତରେ ବହୁତ ଫିଲ୍ମ କରିଥିଲି ଲାଇକ୍ ସମୟ ସୁସ୍ମିତା ସେନ ଜାକି ଶ୍ରଫ ଦାଇଟ୍ ଏ ଇଣ୍ଟରେଷ୍ଟିଂ ଫିଲ୍ମ ଆଣ୍ଡ ପ୍ରଥମ ଓଡ଼ିଶା ଷ୍ଟେଟ୍ ଆୱାର୍ଡ଼ ମୁଁ ଯେ 96 ମିଳିଥିଲା ନିରମ ଆଷ୍ଟ୍ରନ୍ ପାଇଁ ବଟ୍ ଓଙ୍କାର ଇଜ୍ ଦ ଫିଲ୍ମ ଯେଉଁ ମୋତେ ନେମ୍ ଆଣ୍ଡ ଫେମ୍ ଦେଲା କହିଁ କହି ବଚ୍ଚା ବଚ୍ଚା ତ ନେଇ ଠେର ଗଣ
हीरो हीरोइन डायरेक्टर कर जति के इम्पोर्टेंस जति के रिकग्निशन मिले फिल्म रे टेक्नीशियन मानन कर सेति थाय डेफिनेटली टेक्निकल पार्ट आज इक्वल आज द अदर पार्ट एंड डायरेक्टर जे डायरेक्टर इज अ कैप्टन ऑफ द शिप बिकॉज़ सेई जुआर को डंगा बहीबे ताको हिसाब रे इशारा हम चलिया कथा बट जेहेतु गोटे डायरेक्टर रो कैमरामैन होची गोटे आखी एंड साउंड डिजाइनर गोटे होची इयर सेटा करेक्टली डायरेक्टर विजन को ब्लेंड करिबा बहुत दरकार ମୁଁ କହୁଛି ଗୋଟେ ଏକ୍ଜାମ୍ପଲ ଓଙ୍କାରାରେ ଯେତେବେଳେ ହେଲା ଓଙ୍କାରାରେ ମାନେ ସାତ ଜଣ ବଡ଼ ଷ୍ଟାର ୟୁ ଲୁକ୍ ଆଟ୍ ଇଟ୍ ଅଜୟ ଦେବଗନ ସୈଫ୍ ଅଲ୍ଲୀ ଖାନ୍ ବିବେକ ଓବରୟ ବିପାଶା ବସୁ କରିନା କପୁର ନସିରୁଦ୍ଦିନ ଶାହ କୋଙ୍କଣା ସେନ ଶର୍ମା ଜଷ୍ଟ ଇମାଜିନ୍ ଆଣ୍ଡ ହୋଲ୍ କ୍ରୁଜ୍ ଆମେ ଦେଖିବେ 400 କ୍ରୁ ୟୁଜ୍ ଟୁ ବି ଇନ୍ ଦ ଲୋକେସନ୍ ଆଣ୍ଡ ଇଟ୍ ଇଜ୍ ଅ ସିଙ୍ଗ୍ ସାଉଣ୍ଡ ଅଲ୍ ଦ ବିଗ୍ ଷ୍ଟାର୍ସ ସେଟା ଆଉ ଫିଲ୍ମ ଡବିଙ୍ଗ ହେବନି ସବୁ ଫିଲ୍ମର ଯେତେ ଜଣ ଯାହା କହିଛନ୍ତି ଦ୍ୟାଟ୍ ୱିଲ୍ ବି ଦ ଫାଇନାଲ୍ ଅଡିଓ ୱାଟ୍ ଦେୟାର୍ ସେଇଙ୍ଗ ଇନ୍ ଦ ଲୋକେସନ୍ ଆମେ ଲିମିଟ୍ କରିଦେଉଛନ୍ତି ଗୋଟେ ବଡ଼ ଜିନିଷକୁ ନେଇକି ଭୟଭୀତ ଯେଉଁ ହୁଅନ୍ତି ସେ ଭୟଭୀତଟାକୁ ଆପଣଙ୍କୁ ଲିମିଟ୍ କରିଦିଅନ୍ତି କରିଦିଏ ଆପଣଙ୍କ କାମଟାକୁ କରିବା ପାଇଁ ସୁରୁ କରୁଛି ଦାଟ୍ ୟୁ ହାଭ୍ ଟୁ କମ୍ ଆକ୍ରୋସ୍ ଫ୍ରମ୍ ଦ୍ୟାଟ୍ ବାରିୟର୍ ସେ ବିଗ୍ ଷ୍ଟାର୍ଙ୍କ ଭିତରୁ କାହାର ପର୍ସନାଲିଟି ବହୁତ ଇମ୍ପ୍ରେସ୍ କରିଛି ସୁବାସ ସାହୁଙ୍କୁ ବିଦ୍ୟା ବାଲନ୍ ମୋ ଜୀବନରେ ବହୁତ ବଡ଼ ଇମ୍ପ୍ରେସ୍ କରିଛି ତୁମାରି ସୁଲୁ ଆଫ୍ଟର ମାଇ ଟୁ ନ୍ୟାସନାଲ୍ ଆୱାର୍ଡ଼ ଫିଲ୍ମଫେୟାର ତିନିଟା ଓଡ଼ିଶା ଷ୍ଟେଟ୍ ଆୱାର୍ଡ଼ ଗୋଟିଏ ମହାରାଷ୍ଟ୍ର ଷ୍ଟେଟ୍ ଆୱାର୍ଡ଼ ମାନେ ଏନି ଜୁରି ଏସବୁ ହେଲା ପରେ ମୋ କହିବା କଥା ହେଉଛି ଆଇ ଆମ୍ ସମୱେୟାର ଏକ୍ଜିଷ୍ଟ ଇନ୍ ବଲିଉଡ଼ ସେତେବେଳେ ଗୋଟିଏ ଆକ୍ଟର ଆସିକି ଆପଣଙ୍କ ମନ ଭିତରେ କି ମାଇ ଗୁଡ଼ନେସ୍ ମୋର ଫାର୍ଷ୍ଟ ଫିଲ୍ମ ଥିଲା ତୁମାରି ସୁଲୁ ୱିଥ୍ ବିଦ୍ୟା ବାଲନ୍ ଦେନ୍ ୟୁ ରିଅଲାଇଜ୍ ୱେର୍ ଆର୍ ୟୁ ତୁମେ କେଉଁଠି ଏତେ ଦିନ ହେଲା ଥିଲ ଯେ କି ଇଏ ଟାଇମ୍ରେ ମୁଁ କେବେ ତୁମ ସହିତ କାମ କରିନି କିଛି ପ୍ରୋବ୍ଲେମ୍ ହେଲା ଇଭିନ୍ ଇଭ୍ ତ ପିକ୍ ଯେତେବେଳେ ବହୁତ ଇମ୍ପୋର୍ଟାଣ୍ଟ ସିକ୍ୱେନ୍ସ ବି ଚାଲିଛି ସେ ସମୟରେ ଯଦି ମୁଁ ଡିଷ୍ଟର୍ବ କଲି ବି ମୋ କାମ ପାଇଁ ସେ ଜାଣିଛି ହ୍ୱାଟ୍ ଆଇ ଆମ୍ ଡୁଇଙ୍ଗ ଅଲସୋ ସେଟା ହେଉଛି ତା'ର କାମଟାକୁ ଭଲ ଭାବରେ ସଜାଇବା ପାଇଁ ଆଇ ଆମ୍ ଡୁଇଙ୍ଗ ମାଇ ୱାର୍କ ହ୍ୱାଟ୍ ୱି ଆର୍ ଡୁଇଙ୍ଗ ସପୋଜ୍ ମୁଁ ତୁମର ରେକର୍ଡ଼ କରିବି ତାକୁ କ୍ରାକେଲ୍ କରିଦେବି ତାକୁ ଖରାପ କରିଦେବି କି ମୋର କିଛି ଆସିଲା ଦେନ୍ ଇଟ୍ ଇଜ୍ ଗୋଇଂ ଟୁ ଆଫେକ୍ଟ ୟୁଅର୍ ଆକ୍ଟିଙ୍ଗ ସି ନୋଜ୍ ଦ୍ୟାଟ୍ ଏମିତି ହେଲା ପରେ ଦେନ୍ ସଡନ୍ଲି ସି ବିକେମ୍ ଭେରି କ୍ଲୋଜ୍ କାହା କିସି କା ପାସ୍ ଯାକେ କିସି କା ପାସ୍ ଖା ଲେନା କିସି କା ପାସ୍ ଇଏ କରନା ଏମିତି କଲାପରେ ମୋ କହିବା କଥା ହେଉଛି କମ୍ଫର୍ଟ ମାନେ ଆମର ଗୋଟିଏ ଗ୍ରୁପ୍ ବନିଗଲା ରାତିରେ ଗୋଟେ ମାନେ ମୋ କହିବା କଥା ରାତି ଗୋଟେ ବେଳେ ଫୋନ୍ କରିବ ହ୍ୟାଲୋ ଆଉ କ'ଣ ମସ୍ତି କରିବା ପାଇଁ ଦ୍ୟାଟ୍ ଇଜ୍ ଦ କମ୍ଫର୍ଟେବିଲିଟି ଏମ୍ ନେଇକି ମୋତେ ମୁଁ ଗୋଟେ କ'ଣ ଅଲଗା ଲୋକ ସେ ଏପର୍ଯ୍ୟନ୍ତ ମୋତେ କେହି କରିନଥିଲେ ତାପରେ ମୁଁ ରିଅଲାଇଜ୍ କଲି ଇଏ ରାତି ଗୋଟେ ବେଳେ କେହି ଫୋନ୍ କରିପାରିବନି ସେଦିନ ସାଉଣ୍ଡ ନଥିଲା ଗାନା ଚାଲିଥିଲା ସେମାନେ କ'ଣ କି ରାତି ଅଧରେ ବି ମସ୍ତି କରିବା ପାଇଁ ଚାହିଁବ ଆଜ୍ ଆଇ ଏମ୍ ଫିଲିଂ ଦ ୟୁ ଆର୍ ନଟ୍ ଦେୟାର୍ ଆଇ ଏମ୍ ଫିଲିଂ ଦ୍ୟାଟ୍ ୟୁ ଆଇ ଆମ୍ ମିସିଂ ୟୁ ଦ୍ୟାଟ୍ ଇଜ୍ କଲ୍ଡ ଦ ନଟ୍ ଆକ୍ଟର ଦ୍ୟାଟ୍ ଇଜ୍ କଲ୍ଡ ଗୋଟିଏ ଗୁଡ୍ ହ୍ୟୁମାନ୍ ବିଙ୍ଗ୍ ସିରିୟସ୍ଲି ମୁଁ ନଥିଲି ଏଇଭଳିଆ ମୁଁ ବହୁତ ଫିଲ୍ମ କରିଛି ସିଏ କାହିଁକି ରାତି ଗୋଟେ ଦୁଇଟା ବେଳେ ଫୋନ୍ କଲା ମୋତେ ନିଦରୁ ଉଠାଇଲେ ଦୁଇ ଜଣ ମିଶିକି ତାପରେ ଏଣ୍ଡରେ କହିଲେ କି ଆରେ ୟୁ ଆର୍ ମିସିଂ ୟୁ ଆପ୍ କ୍ୟା ୟାର ଗାନା ଅଛି ତ ଅଛି କ'ଣ ଅଛି ଗାନା ପାଇଁ ଆପଣ ଆସିବିନି କାହିଁକି ପ୍ଲିଜ୍ କମ୍ ଦ୍ୟାଟ୍ ମୋଟିଭେଟ୍ ୟୁ ଟୁ ଡୁ ମୋର୍ ୱାର୍କ ହ୍ୟାଲୋ ସୁଲୁ କେ ସାଥ କୌନ ବାତ କରନା ଚାହତା ହୈ ଆପକା ନମ୍ବର ଦୋ ନା ମ୍ୟାଡମ ଲିଖ ଲୋ 1 0 0 ଆମେ ସୋନମ କପୁରଙ୍କ ସହିତ କାମ କରିଛନ୍ତି ଅନୁଷ୍କା ଶର୍ମାଙ୍କ ସହିତ ଗୋଟେ ୱିମେନ୍ ଓରିଏଣ୍ଟେଡ୍ ମୁଭି କରିଛନ୍ତି ସେମାନଙ୍କ ସହିତ କାମ କରିବାର ମଜା ମସ୍ତି କେତେ ବହୁତ ମୋ କହିବା କଥା ହେଉଛି ସୋନମ କପୁର ନିର୍ଜାରେ ଯେମିତି ରାମ ମାଧବନୀ ଇଜ୍ ଏ ବ୍ରିଲିଆଣ୍ଟ ଡିରେକ୍ଟର ଯଦିଓ ସେ ଜୀବନରେ ଗୋଟେ ଫିଲ୍ମ ଲେଟ୍ ଟକ୍ ବମନ ଇରାନୀକୁ ଇଣ୍ଡଷ୍ଟ୍ରିକୁ ଆଣିବାବାଲା ହେଉଛନ୍ତି ସିଏ ଲେଟ୍ ଟକ୍ 2001-2002 ଆଣ୍ଡ ସେକେଣ୍ଡ ହେଉଛି ଏ ଫିଲ୍ମଟା ଇଜ୍ ଓଭର ଡିମାଣ୍ଡିଂ ହିଲ୍ ମେକ୍ ୟୁ ମାନେ ସୋ ଦିସ୍ ଥିଙ୍ଗସ୍ କି ଯେମିତିକି ଆପଣଙ୍କୁ ଏକ୍ସଟ୍ରା ମାଇଲ୍ ସେ ଚଲାଇବ ଯଦି ସେ କହିବ ଏଇଠି ନାକ ଅଛି ଏମିତି ଧରିବା କଥା ସେ ଓଲଟା ଧରାଇବ ଓଲଟା ଧରାଇବ ଇଜ୍ ନଟ୍ ଏ ରଙ୍ଗ ୱେ ଓଲଟା ଧରିବା ମତଲବ ୟୁ ସୁଡ୍ ଏକ୍ସପେରିମେଣ୍ଟ ଇନ୍ ଦ ପର୍ଟିକୁଲାର ଥିଙ୍ଗ ଇନ୍ କେସ୍ ବାଇ ରିସର୍ଚ୍ଚ ୟୁ କ୍ୟାନ୍ ରିକ୍ରିଏଟ୍ ସର୍ଟନ୍ ଥିଙ୍ଗସ୍ ଇଭିନ୍ ଇଫ୍ ରାମ ମାଧବନୀ ଇନ୍ ନିର୍ଜା ଆଇ ୟୁଜ୍ ଟୁ ଟେଲ୍ ମି ଇନ୍ ଯେ ଦେଖିବେ ଯେଉଁ ପ୍ଲେନ୍ ଭିତରେ ସେ ମୋତେ କହିଲା ସୁବାଷ ୟୁ ଟେଲ୍ ମି ସାଉଣ୍ଡ ୱାଇଜ୍ ସ୍କ୍ରିପ୍ଟ ଡିସ୍କସନ୍ ହେଲା ପରେ ଟେଲ୍ ମି ୱାଟ୍ କାଇଣ୍ଡ ଅଫ୍ ସିକ୍ୱେନ୍ସ ଅର୍ ସର୍ଟ କ୍ୟାନ୍ ବି ଆଡ଼େଡ଼୍ ଇନ୍ ଟୁ ଦ ଫିଲ୍ମ ସୋ ଦ୍ୟାଟ୍ ଫିଲ୍ମରେ କଣ୍ଟେଣ୍ଟ ବି ରହିବ
साउंड वाइज इट विल बी एनहांसिंग. ओपन डोर. ରେ ଇଣ୍ଡିଆରେ ଏଭଳି ଇଣ୍ଡିଆନ୍ ଫିଲ୍ମ ସୁଟ୍ ହେଇଛି ନୋବଡ଼ି ନୋଜ୍. ଆମେ ପାଞ୍ଚଟା କ୍ୟାମେରାରେ ପୁରା ଫିଲ୍ମ ସୁଟ୍ ହେଇଛି. ଆଣ୍ଡ ଟର୍ମେରିକରେ ଯେମିତି ଟେରୋରିଷ୍ଟ ଆସୁଛନ୍ତି ସେମ୍ ସମୟରେ ପଛରେ କକ୍ପିଟ୍, ଏଇଟା ଅଲମୋଷ୍ଟ ଲାଇକ୍ 300-400 ଫିଟ୍ର ପ୍ଲେନ୍. ଚାରିଟା ସେକ୍ସନ୍ ଥିଲା, ଏ ସେକ୍ସନ୍, ବି ସେକ୍ସନ୍, ସି ସେକ୍ସନ୍, ଡି ସେକ୍ସନ୍. ପଛରେ କେଉଁ ଗ୍ରୁପ୍ ଅଛନ୍ତି, ଗୋଟେ କ୍ୟାମେରା ଏଠି କିଏ ଅଛନ୍ତି, କେମିତି ଲୋକ ସବୁ ପାସେଞ୍ଜର ଭିତରେ ପଶୁଛନ୍ତି. ଇଚ୍ ଇଜ୍ ଶର୍ଟ ଇଜ୍ ଅଲମୋଷ୍ଟ ଲାଇକ୍ 42 ମିନିଟ୍ସ କଣ୍ଟିନ୍ୟୁଅସ୍ ରନ୍, ଦ୍ୟାଟ୍ ଇଜ୍ ନୋ କଟ୍. ମୁଁ କହିବା କଥା ନିର୍ଜାରେ ଗୋଟେ ଆକ୍ଟର ଶାବନା ଆଜମୀ, ମୁଁ କହୁଛି ଶାବନା ଜୀ ମୋ ସିନିୟର ଏଫ୍ଟିଆଇର ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ୍ର. ମୁଁ ଯେତେବେଳେ ଯାଏ ମୁଁ ଦେଖେ କିଏ ମୋ ଇନଷ୍ଟିଚ୍ୟୁଟ୍ର ଅଛି, ପ୍ରଥମେ ଯାଇକି ମୁଁ ଜୁନିୟର ହେଲେ ଇଣ୍ଟ୍ରୋଡ୍ୟୁସ୍ କରିଦିଏ, ସିନିୟର ହେଲେ ମୁଁ ସିନିୟର ହେଲେ ମାନେ ଏମିତି ଯାଇକି ମୋ ସ୍ତ୍ରୀରେ କଥାବାର୍ତ୍ତା କରେ. ୱି ହାଭ୍ ଏ ଦ୍ୟାଟ୍ ବଣ୍ଡିଂ, ମାନେ ବଡ଼ ଭାଇ ସନ୍ ଛୋଟ ଭାଇ କି ମାନେ. ତ ଶାବନା ଜୀକୁ ଯେ ଫାର୍ଷ୍ଟ ଗଲି, ମୁଁ ମିଶିଲି, ଇଣ୍ଟ୍ରୋଡ୍ୟୁସ୍ କଲି, ଆରେ ଏଫ୍ଟିଆଇ, ତାପରେ ଆମ ପାଖରେ ଭଲ ବର୍ଣ୍ଣିଂ ହେଲା. ଇଫ୍ ୟୁ ଲୁକ୍ ଆଟ୍ ଇଟ୍, ଗୋଟେ ଲାଷ୍ଟ ସ୍ପିଚ୍ ହୁଇଚ୍ ଇଜ୍ ଦ ମେଜର ଫିଲ୍ମର ମେଜର ଜିନିଷ ହେଉଛି ତା ଲାଷ୍ଟ ସ୍ପିଚ୍, ଯେଉଁଠି ଲୋକଙ୍କର ଆଖିରୁ ପାଣି ଆସିଯାଏ. ତା ପୂର୍ବରୁ ତା ତିନିଟା ଲୋକେସନ୍ ଡାଇରେକ୍ଟର ଫାଇନାଲ୍ କଲା, ମାନେ ଆଇ ନିଡ୍ 3 ଲୋକେସନ୍, ଅଲ୍ ଦ 3 ଲୋକେସନ୍ ଇଜ୍ ଭେରି ନଏଜି ଲୋକେସନ୍ସ, କହିଲା ମୋତେ କିଛି ମିଳୁନି, ୟୁ ହାଭ୍ ଟୁ ଚୁଜ୍ ଆଉଟ୍ ଅଫ୍ ଦିସ୍ 3. ମୁଁ ଲେଖି କେମିତି କରିବେ? ତାପରେ ଫାଇନାଲି ଗୋଟିଏ ମୋତେ ଜିରୋ ଡାଉନ୍ କଲା ମେଣ୍ଟାଲି, ଇଏ କରିକି କି ଏଇଟା ହେଉଛି ମୋର ବେଷ୍ଟ ଚଏସ୍. ଇଫ୍ ୟୁ କ୍ୟାନ୍ ସି ପ୍ଲିଜ୍ ଚେକ୍. ମୁଁ ଦେଖିଲି ସବୁଠାରୁ ଗନ୍ଦା ଲୋକେସନ୍, ଯେଉଁଠିକି ହଙ୍କିଂ, ଗୋଟେ ଇମୋସନ୍ ଭିତରେ ଯେତେବେଳେ କହୁଛନ୍ତି କାନ୍ଦିକି, ସେଠି ମୋତେ କିଛି ହଙ୍କିଂ ଦରକାର ନାହିଁ. ପଛ ମାନେ ଏଇଠି ଆମେ ସୁଟିଂ କରୁଛୁ, ଏ ତଳଟା ହେଉଛି ପୁରା ଗାଡ଼ି, ମାତ୍ର ହଜାର ହଜାର ଗାଡ଼ି, କୁଁ ପା ବସ୍ ସବୁ ଚଳୁଛି, ମାନେ ସେଇ ଲୋକେସନ୍ ମୋତେ ଦିଆଗଲା. ଆଣ୍ଡ ସଡନ୍ଲି ଆଇ ଗଟ୍ ସକ୍ଡ, ମୁଁ ଲାଗେ ଏଇଟା ପସିବୁଲ୍ ହେବନି. ବଟ୍ ଇଫ୍ ୟୁ ୱିଲ୍, ତମେ ଯେବେ ଆଲାଉ କରିବ କେଉଁଠି ନା କେଉଁଠି ହଙ୍କିଂ ଆସିବ, ତାହେଲେ ଆଇ ଏମ୍ ଓକେ. ବୋଲେ କି ଦ୍ୟାଟ୍ ଇଜ୍ ଫାଇନ୍, ବଟ୍ ଏମିତି ନାହିଁ କି ହଙ୍କିଂ ବେଶୀ ଆଉ ଡାଇଲଗ୍ ଶୁଣାଯାଉନି. ଶାବନା ଆଜମୀ, ତା ପୂର୍ବରୁ ବିଫୋର୍ ସୁଟିଂ ୱି ମେଟ୍ ଲାଇକ୍ ସୁବାସ, ଆଇ ଡୋଣ୍ଟ ନୋ, ଏଥିର ମୋର ଆକ୍ଟିଂର ହିରୋ ହେଉଛି ତୁ, ଆଣ୍ଡ ୟୁ ଆର୍ ଗୋଇଂ ଟୁ, ୟୁ ଆର୍ ଦ ସେଭିଅର୍, ୟୁ ଆର୍ ଗୋଇଂ ଟୁ ସେଭ୍ ମି, ଆଇ ଡୋଣ୍ଟ ନୋ, ତୁ ଡିସାଇଡ୍ କର କେଉଁଠି କରିବୁ, ମୁଁ ଡବିଂ କରିବି ନାହିଁ, ଦ୍ୟାଟ୍ ଇଜ୍ ଓ ଲୁକ୍ ଆଉଟ୍. ମୋ କହିବା କଥା ହେଉଛି ଦିସ୍ ଇଣ୍ଟରାକ୍ସନ୍ ନେଭର ହାପନ୍ ୱିଥ୍ ଦ ଟେକ୍ନିସିଆନ୍ ୱିଥ୍ ଏନ୍ ଆକ୍ଟର. ଦ ଫର୍ଷ୍ଟ ପର୍ସନ୍ ମାଇ ଲାଇଫ୍ ଫିଲ୍ମ ଫେୟାର୍ରେ ଆଣ୍ଡ ଦ ସିନ୍ସ ଲାଷ୍ଟ 7 ଇୟର୍ସ, ମାନେ 4 ଇୟର୍ସ, ମୋତେ 4 ବ୍ୟାକ୍ ଟୁ ବ୍ୟାକ୍ ଏଭ୍ରି ଇୟର୍ ଆଇ ହାଭ୍ ଏ ଫିଲ୍ମ ଫେୟାର୍ ନୋମିନେସନ୍. ମୋର ଏପର୍ଯ୍ୟନ୍ତ 7-8 ଅଲରେଡ଼ି ନୋମିନେସନ୍ ଅଛି, ଯେହେତୁ ଗୋଟିଏ ମିଳିଛି. ମୁଁ ନଥିଲି, ମୋତେ ଫିଲ୍ମ ଫେୟାର୍ ମିଳିଥିଲେ ଯେତିକି ମୋତେ ଲୋକଙ୍କର ଫୋନ୍ ଆସିନଥିଲା. ଆଇ ଗଟ୍ ନେକ୍ସଟ ଡେ ବ୍ୟାକ୍ ଟୁ ବ୍ୟାକ୍ କଲ୍, ଆରେ ଶାବନା ଆଜମୀ ତୋ ଷ୍ଟେଜ୍ରେ କହିଲା, ଆଇ ଏମ୍ ଭେରି ମଚ୍ ଥ୍ୟାଙ୍କଫୁଲ୍ ଟୁ ୟୁ, କି ମୋର ଆଜିର ଇଏକୁ ମୁଁ ଧନ୍ୟବାଦ ଦେବି ମୋ କ୍ୟାମେରାମ୍ୟାନ୍ ଆଉ ମୋ ସାଉଣ୍ଡ ଡିଜାଇନର୍କୁ, ସାଉଣ୍ଡ ଡିଜାଇନର୍ ଗଲା ସାଉଣ୍ଡ ଡିରେକ୍ଟର୍କୁ, ଯାହା ପାଇଁ ଇଟ୍ସ ଏ ବିଗ୍ ଥିଙ୍ଗ୍ ଫର୍ ଆନ୍ ଆକ୍ଟର୍ ଟୁ ଏତେ ବଡ଼ ଷ୍ଟେଜ୍ରେ ଡାଏସ୍ରେ ସିଏ ନିଜ ବିଷୟରେ କହିପାରିଥାନ୍ତା, ନିଜ ଇଏ ଭିତରେ ଡାଇରେକ୍ଟର୍ ବିଷୟରେ କହିପାରିଥାନ୍ତା. ସେ କିନ୍ତୁ ଚୋଜ୍ 2 ପର୍ସନ୍ସ ନେମ୍, ଦ୍ୟାଟ୍ସ ଏ ବିଗ୍ ଥିଙ୍ଗ୍ ଫର୍ ଏ ଟେକ୍ନିସିଆନ୍. ଯେଉଁ ଲାଇଫ୍ରେ ବିଗ୍ ସାର୍ଟିଫିକେଟ୍, ବିଗ୍ ଆଚିଭମେଣ୍ଟ. ସୁଭାଷ ଭାଇ ଅନୁଷ୍କା ଶର୍ମାଙ୍କ ସହିତ ବି କାମ କରିଛନ୍ତି, କେମିତି କ'ଣ ଏକ୍ସପିରିଏନ୍ସ? ମୋର ପଛ 3 ବର୍ଷ ହେଲା ସବୁ ଲେଡ଼ିଜ୍ ଓରିଏଣ୍ଟେଡ଼୍ ଫିଲ୍ମ କରିଛି, ଆଉଟଷ୍ଟାଣ୍ଡିଂ, ଆଉ ଦେ ରିଅଲି ଆଇ ଲଭ୍ ଦେ ୱାର୍କ. ଅନୁଷ୍କା ଅଲସୋ ସିମ୍ ୱେ ଭେରି ସପୋର୍ଟିଭ୍, ନୋ ହ୍ୟାଙ୍ଗ ଓଭର ୱେନ୍ କମ୍ ଫର୍ ଦ ଡବିଂ. ସି ଡବ୍ଡ ଇନ୍ ଏ ଭେରି ଡିଫରେଣ୍ଟ ୱେ, ନେଇକି ମାଇକ୍ କି ସାମ୍ନେ ମୈନେ ଉସ୍କୋ ଘୁମାୟା, ମାନେ ଟୁ ଗେଟ୍ ଦ୍ୟାଟ୍ ଇମ୍ପାକ୍ଟ, ଭଗାୟା ଦୋ ଆକ୍ଟରକୁ ଲେ. ମୋ କହିବା କଥା ହେଉଛି ଦେ ଆର୍ ଭେରି ଡେଡିକେଟେଡ୍, ନାଓ ଡେଜ୍ ସମ୍ ଅଫ୍ ଦ ଆକ୍ଟର୍ସ ଆର୍ ଭେରି ଡେଡିକେଟେଡ୍ ଟୁ ଡୁ ଦ ପରଫର୍ମାନ୍ସ ଇନ୍ ଦ ଭେରି ବେଷ୍ଟ ୱେ. ସମୟ ହେଉଛି ଆମ ପ୍ରୋଗ୍ରାମରେ ରାପିଡ୍ ଫାୟାର ରାଉଣ୍ଡର, ଡକ୍ୟୁମେଣ୍ଟାରୀ, ସର୍ଟ ଷ୍ଟୋରିଜ୍, ଫିଲ୍ମ,
most enjoyable work for Suvasa? Sabu gudaka mo pai emiti mu dekhi nahi gote documentary kharab bi hi pare. The best person you have worked with? Vishal Bhardwaj. There's so many. Vishal Bhardwaj definitely is a turning point of my career. The most beautiful heroine of Bollywood industry for Suvasa? Vidya Balan. The best work you have done? Still to come. The dream work that yet to come? I have to direct a film. Acha, money or fame bhitru beshi priority kota? Definitely fame. जहाँ पाए कि मनी तो हुई थी मुझे मनी पाए पचे दूर था आज बंगलो ही था फैमिली और वर्क भीतर बेसी प्रायोरिटी कोटा आई हैव टू बैलेंस बट फैमिली आल्सो नोज दैट एक्चुअली जो काम होची बिकॉज़ ऑफ देम मु किछिटा नेम कहबे बॉलीवुड इंडस्ट्री रे जहां को सहित आपन काम करिसेंती तांको पर्सनालिटी को डिफाइन करिया पई आपन किछिटा कहबे अजय देवगन ही नोज व्हाट ही इज जैसे कि मु जानी थी मु भी सर ही नोज व्हाट ही इज कपिल शर्मा बेस्ट पर्सन टू वर्क विद एज अ फ्रेंड बोमन ईरानी ही इज वेरी गुड ब्रिलियंट पर्सन वेरी नाइस सैफ अली खान सैफ नवाब है बट ही जेल विद द थिंग शाहरुख खान आई विल टेल यू ही इज माय ड्रीम मु चक दे इंडिया करनथली नेक्स्ट डे मु जाईथली मु सॉरी मु कह दउची चक दे इंडिया करनथली नेक्स्ट डे मु जाई कि कोका कोला ना पेप्सी रा ऐड करथली द डे टाइम ही केम टू मी फ्रॉम द बैक ही टुक माय परमिशन टू डब द शॉट आई डिडंट स्लीप फॉर 2 डेज लाइक द गाय The superstar who came to me, take my permission to dub this particular sequence because he said I have not performed well in, we can rectify. It is, I can believe that particular thing I could say there. He is like, I never done, only Pepsi R kiya hon, but maine soya nahi ki Chak De India mu film chadi thi le. Salman Khan. Salman never impressed me. लास्ट क्वेश्चन आपण कहिसेंती जे बॉलीवुड रे जो ओडिया लोक माने अछंती से माने भलो काम करूछंती ओडिया इंडस्ट्री रे टेक्निकली लोक माने किमिति कोन काम करूछंती केबे कहिनांती अ ओडिया रे बेसिकली ताको लिमिटेशन छछि ताको पई कारण आमे परफॉर्म करिवु जो सामना लोक जदी से परफॉर्म करैबो आमतलो जदी सामना लोक पाकर सेति कि नाही परफॉर्म करैबा द्वारा तेनु करे आमे किमिति परफॉर्म करिवु तेनु बो कया कथा गोटे छुआ को आमे सेही हिसाब से खोलिबा जदि आमे से स्पेस देबा ताकु जेबे सबल पई कहबा ना ना एटा नु तो ये करि हबो ने नाइस मीटिंग यू बहुत भल लागिला आपन को सहित कथा है कि आपन ओडिसा रो प्राइड एमती आगो को जाउ थांतो नेशनल अवार्ड गोटे पर गोटे हाते चल थांतो आ आमे घरे बसी केमती ताली मारिबो आपन को पई धन्यवाद थैंक यू सो मच छोटो गिफ्ट हम पर स्माइल प्लस तरफ रो आपन को थैंक यू ओ सुपर्ब बहुत बहुत धन्यवाद सर हम प्रोग्राम को आसीबा पई थैंक यू सो मच नमस्कार